ଜୀବନ କୁକୁର ଭଳିଆ ଏ ଜୀବନ ଜୀବ ଆରେ ସେଟା କୁକୁର ଜୀବନ ନୁହେଁ, ସେଇଟା ସାତସୁରେ ବନ୍ଧା ହେଇ ଜୀବନ। ଓହୋ ଆଉ ମନ ନଥିଲା। ମୁଁ ଯେ ଏକ ପାଗଳ କୁକୁର ପରିଚୟ ମତେ ମାଗନା। ଆରେ ପାଗଳ କୁକୁର ନୁହେଁ, ସେଟା ପାଗଳ ଭଅଁର। କିଛି ତ ମନେ ରହୁନି ତମର। ସେଇଆ ଥିଲା କି? ଆଉ ଏଇଟା ବି ଭୁଲି ଯାଇଥିଲି। ଏତେ ଏପଟ ସେପଟ ଯାଉଛୁ। କୁକୁର ଜୀବନ ଦେଲ ମତେ କାହିଁ, ବାହେଲା ପରେ ଆଜି ପସ୍ତଉଚି ମୁହିଁ।